100 ବର୍ଷ ଧରି ବନ୍ଦ ଥିବା ହାବେଳିର ଦୁଆର ହଠାତ୍ ଖୋଲିଗଲା। ଆଉ ପୁରୁଣା ହାବେଳି କୁହାଯାଉଥିଲା ରାତି ହେଲେ ସେଠାରୁ ଅଜବ ଆଲୋକ ଏବଂ ଶବ୍ଦ ଆସେ। ସେଥିପାଇଁ କେହି କେବେ ହାବେଳି ପାଖକୁ ଯାଉନଥିଲେ। ଗୋଟେ ଦିନ ସାହସୀ ପୁଅ ରାଜୁ ସତ୍ୟ ଜାଣିବାକୁ ବାହାରିଲା। ରାତିରେ ସେ ହାବେଳି ଭିତରକୁ ପଶିଲା। ହଠାତ୍ ଠକ୍ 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 ଏକ ବନ୍ଦ କୋଠରୀରୁ ଶବ୍ଦ ଆସିଲା। ରାଜୁ ଭୟ ପାଇଲା, କିନ୍ତୁ ସାହସ କରି ଦୁଆର ଖୋଲିଲା। ଭିତରେ ଥିଲା ଏକ ବିଶାଳ ସୁନାର ବକ୍ସ। ବକ୍ସ ଖୋଲିବା ମାତ୍ରେ ଏକ ଚମକୁଥିବା ଜାଦୁଇ ପକ୍ଷୀ ବାହାରି ଆସିଲା। ମୁଁ 100 ବର୍ଷ ଧରି ଏଠାରେ ବନ୍ଦ ଥିଲି। ତୁମ ସାହସ ମୋତେ ମୁକ୍ତ କଲା। ତାପରେ ପକ୍ଷୀଟି ଏକ ଜାଦୁଇ ମଣି ଦେଲା। ସେହି ମଣିର ଆଲୋଡିର ଆଲୋକରେ ହାବେଳି ତଳେ ଲୁଚିଥିବା ଏକ ଗୁପ୍ତ ସୁଡ଼ଙ୍ଗ ଦେଖାଗଲା। ସୁଡ଼ଙ୍ଗ ଶେଷରେ ଥିଲା ଗାଁର ପୁରୁଣା ଧନ ଭଣ୍ଡାର। ସେହି ଧନରେ ରାଜୁ ଗାଁର ସ୍କୁଲ, ରାସ୍ତା ଓ